କର୍ତ୍ତବ୍ୟର ଅବହେଳା ଯୋଗୁଁ ଅକ୍ଷୟ କୁମାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଗଲା। ତଦନ୍ତ କରି ଦେଖିଲି ଯେହେତୁ ସେ ଆମର ସେ ଗାର୍ଡିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼ ସେ କରିଛି, ସେଥିପାଇଁ ସେ ଡାଇନିଂ ହଲ୍ର ପଛପଟରେ ଥିବା ଝରକା ଯେଉଁ ସୁଇସାଇଡ଼ କରିଛନ୍ତି, ସେଇଟା ଝରକାଟା ଉଚ୍ଚରେ ଅଛି, ତଳଟା ନିଚରେ ଅଛି। କେତେ କେତେ ଫୁଟ ଉଚ୍ଚତା ଝରକା ଥିଲା ସେଇଟା? ଆପ୍ରୋକ୍ସିମେଟଲି ନିଶ୍ଚିତ 6 ଫୁଟ କେ ଫୁଟ କି 8 ଫୁଟ ହବ, କିନ୍ତୁ ମୁଁ ତ ତାକୁ ମାପିନି ନା, କିନ୍ତୁ 8 ଫୁଟ ଟାଇମିଂଟା ଯାହା ମୁଁ ଜାଣିଲି ରେକର୍ଡ଼ସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସ 10:30 to 11 ଭିତରେ କମିଟେଡ଼ ସୁଇସାଇଡ଼। ସେ ଝରକା ଡାଇନିଂ ହଲ୍ର ସାଇଡ଼୍ରେ ଝରକା ଯେଉଁଠି କି ଗଛ ପଛ ରହିଯାଇଛି, କେତେ ଗୁଡ଼େ ମନ୍ଦାର ଗଛ, ଅଲଗା ଗଛ, ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ରହିଛି ସେଇ ସାଇଡ଼୍ରେ ହିଁ। ଯେହେତୁ ଆମର ଗାଡ଼ି ଷ୍ଟାଫ୍ ସର୍ଟେଜ୍ ଅଛି, ବହୁତ କମ୍ରେ ଜେଲ୍ ଚାଲୁଛି, ଗୋଟେ ଗାଡ଼ି ନିଜ ଗାମୁଛା ବେକରେ ଲଗେଇକି ସେ ଲଟକି ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ୍ ସର୍ଟେଜ୍ ଥିଲା, କେହି ଦେଖିପାରିନାହାନ୍ତି। ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତା'ପରେ ଇନକ୍ୱାରୀ ଚାଲିଛି, ତଦନ୍ତ ପରେ ଯାହା ବାହାରିବ ନିଶ୍ଚିନ୍ତ ହେବ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଇନକ୍ୱାରୀ ସରିନି। ତଳିଆ କର୍ମଚାରୀ, ଯେହେତୁ ମୁଁ ତଳିଆ କର୍ମଚାରୀ, ମୁଁ ଅଣ୍ଡରରେ ରହୁଛି ଏବଂ ସେ ଡାଇରେକ୍ଟ ରେସ୍ପନ୍ସିବଲ୍ ମୁଁ କରିଦେଲି, ତେଣୁ ତାକୁ ସସ୍ପେଣ୍ଡ କରାଯାଇଛି। ତା'ପରେ ବାକି ଯେଉଁ କର୍ମଚାରୀଙ୍କ ଉପରେ ଆପଣ କହୁଛନ୍ତି ସେଇଟା ମୋର ଉପରସ୍ଥ ଅଫିସର ବୁଝି, ଜଣେ ମୁଁ କରିଛି ତାଙ୍କର ଅକ୍ଷୟ କୁମାର ସବୁ ପ୍ରକାର ସୁବିଧା ଯୋଗାଇ ଦିଆ ହେଉଥିଲା ଜେଲ୍ ତରଫରୁ? ନାଇଁ, ମୁଁ ତ ସେମିତି କୌଣସି ସୁବିଧାର ପ୍ରୁଫ୍ ପାଇନି।